ରେଜୁଲେସନ ପାସ୍ ହଉନି ରେଜୁଲେସନ ପାସ୍ ହଉଛି କିନ୍ତୁ କାର୍ଯ୍ୟକାରୀ ଆଉ ପ୍ରକାର ହଉଛି। କଣ କେମିତି ସେମାନେ ତାଙ୍କର ସ୍ୱାର୍ଥ ପୂରଣ ପାଇଁ ସବୁ ପ୍ରୋଜେକ୍ଟ ଗୁଡାକ ଡାଇଭର୍ଟ କରିକି ମନ ଇଚ୍ଛା ଶାସନ କରୁଛନ୍ତି, ମନ ଇଚ୍ଛା କାମ ବାଣ୍ଟୁଛନ୍ତି। ଆଗ ଦସ୍ତଖତ ନଉଛନ୍ତି ନା ଆଗ ରେଜୁଲେସନ ଲେଖା ଯାଉଛି? ଆଗ ରେଜୁଲେସନ ଲେଖା ହଉନଥିଲା କିନ୍ତୁ ଏବେ ରେଜୁଲେସନ ଆଗ ଲେଖା ହଉଛି ପରେ ଦସ୍ତଖତ ମାରା ହଉଛି। ତାପରେ ସେ କାଗଜ କୁଆଡେ ତାପରେ ସେ କାଗଜ କୁଆଡେ ଯାଉଛି ପ୍ରଭୁଙ୍କୁ ଜଣା। କାମ କାମ ଏମିତି ହଉଛି କୋଉ ୱାର୍ଡ ସଭ୍ୟ ଜଣେ ବି ଜାଣୁନାହାନ୍ତି କି ନାୟବ ସରପଞ୍ଚ ବି ଜାଣୁନାହାନ୍ତି। ରେଜୁଲେସନ ଯାହା ପାସ୍ ହଉଛି ସେ ଅନୁସାରେ କାମ ହଉନି କି? ନା ସେ ଅନୁସାରେ କାମ ହଉନି। କଣ କେମିତି କାମ ହଉଛି? କାମ ସବୁ ମନ ଇଚ୍ଛା ହଉଛି। ମନ ଇଚ୍ଛା ମାନେ କଣ ପଇସା ମନ ଇଚ୍ଛା ମାନେ ସବୁ ସ୍ୱାର୍ଥ ପାଇଁ ପିସି ପାଇଁ ସାର୍ এইଗୁଡାକ ପ୍ରୋଜେକ୍ଟ ଗୁଡାକ ଡାଇଭର୍ଟ କରିକି ମନ ଇଚ୍ଛା କଣ୍ଟ୍ରାକ୍ଟର ମାନଙ୍କୁ କାମ ସବୁ ବିକା ହଉଛି। କିଏ କିଏ ବିକୁଛନ୍ତି? ସରପଞ୍ଚ ଆଉ ପିଓ। ଆଚ୍ଛା ଆମେ ଯେତେବେଳେ କ୍ୱେଶ୍ଚିନ୍ କରିବୁ, ମୁଁ ଯଦି ଗୋଟେ କଣିଆ ଜିପିର ନାୟବ ସରପଞ୍ଚ ହିସାବରେ କ୍ୱେଶ୍ଚିନ୍ କରିବି ଯେ ଏଇ କାମ କାହାକୁ ଦିଆହେଇଛି, ସରପଞ୍ଚ କହିବେ ମୁଁ ଜାଣିନି। ଆଉ ଜାଣିବ କିଏ ତାହେଲେ? ପିଓ କହିବେ ମୁଁ ନଥିଲି, ମୁଁ ଏବେ ନୂଆ ଆସିଛି। ତାହେଲେ ଚାର୍ଜରେ ତ ଆପଣ ନଥିଲେ, ଜାଣିଲେନି କାମ ଷ୍ଟାର୍ଟ ହଉଛି କେମିତି? ସେ ପିଏ ତ ପୁଣି ଯୋଉ ମିଟିଂ ରେ ବସୁଛନ୍ତି କି ନାହିଁ? ମିଟିଂରେ ତ ସେ ପିଓ ବସୁଛନ୍ତି। ତାପରେ ପଚାରିଲା ବେଳେ କହୁଛନ୍ତି ନା ଆମେ କିଛି ଜାଣିନୁ। ତାହେଲେ ଜାଣୁଛି କିଏ? କାର୍ଯ୍ୟକାରୀ କରୁଛି କିଏ? ଆମେ ଶୁଣୁଛୁ ରେଜୁଲେସନ ଯୋଉ ରେଜିଷ୍ଟରଟା ଅଫିସରେ ରହୁନି? ରେଜିଷ୍ଟର ସାର୍ ଅଫିସରେ ରହିବା କଥା, କିନ୍ତୁ ପିଓ ଆମକୁ ଦେଖେଇବା ବାହାନାରେ ସେଟା କହୁଛନ୍ତି ସରପଞ୍ଚ ତାଙ୍କ କବ୍ଜାରେ ରଖିଛନ୍ତି। ପ୍ରକୃତରେ ସରପଞ୍ଚ ଘରେ ରେଜିଷ୍ଟରଟା ରହୁଛି? ସତ ସତ ସତ। ତାଙ୍କର ରେଜୁଲେସନ ଯାହା ହଉଛି ସେଟା ଚିରିକି ପୁଣି ଆଉ ଗୋଟେ ସେ ଆଉ ଗୋଟେ ରେଜୁଲେସନ କରି ନହେଲେ ସାର୍ ମୋ ପାଖରେ ପ୍ରମାଣ ଅଛି। ଡିସେମ୍ବର 8 ତାରିଖରେ ରେଜୁଲେସନ ପାସ୍ ହେଲା, ବୈଠକ ହେଲା, ସେଇଟା କାର୍ଯ୍ୟକାରୀ ନ ହେଇ 23 ତାରିଖରେ ମନ ଇଚ୍ଛା ରେଜୁଲେସନ ଲେଖି ତାକୁ ପାସ୍ କରି ନୂଆ କାମ ଉଦ୍ଘାଟନ କରିଛନ୍ତି। ମୋ ପାଖରେ ପ୍ରମାଣ ଅଛି, କପି ଅଛି। ଆପଣ ଯାହା ଚାହିଁଲେ ମୁଁ ପ୍ରମାଣ